ଭକ୍ତିର ମନରେ ଅନେକ ପ୍ରଶ୍ନବାଚୀ, ଅନେକ ଅସମାହିତ କଥା, ସେ ତ ନିଉଛଳି ହେଇ ଶରଣ ପଶେ, ସବୁ ଉପଚାର ଦେଇ ପ୍ରାର୍ଥନା କରେ, ବିଶ୍ୱାସ ଥାଏ ଠାକୁର ନିଶ୍ଚୟ ଉଦ୍ଧାର କରିବେ। କିନ୍ତୁ କାହିଁ ଠିକଣା ସମୟରେ ଠାକୁର କାହିଁକି ପଥର ହେଇଯାଆନ୍ତି? ହେ ଦୀନବନ୍ଧୁ, ତୁମେ ଚାହିଁଥିଲେ ବଞ୍ଚେଇ ପାରିନଥାନ୍ତା, କିନ୍ତୁ କାହିଁକି ଚାହିଁଲନି? କେଉଁଠି ଭୁଲ ରହିଗଲା ପ୍ରଭୁ? ଏମିତି ଅନେକ ପ୍ରଶ୍ନ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଭିତରେ କେଉଁଠି କେମିତି ରହିଗଲା ବୋଧ ହୁଏ। ହଁ, ସମ୍ପର୍କରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନଥିଲା, କିନ୍ତୁ ଆଜିର ମଣିଷ ପାଖରେ ତାହା ସମ୍ଭବ ହୁଏ ନା। ସେ ସ୍ୱାର୍ଥ ପାଇଁ ଠାକୁରକୁ ଡାକେ, ଭୋଗରାଗ ଦିଏ, ସୁନାରୂପା ଅଜାଡ଼େ, ବିଶ୍ୱାସ ଅବିଶ୍ୱାସ ଭିତରେ ଦ୍ୱନ୍ଦ୍ୱ ରହେ, କାମ ହୁଏ ନା। ଅହଙ୍କାର ତାକୁ ଖାଏ, ନିଜ ପାପକୁ, ଲୋଭକୁ, ସ୍ୱାର୍ଥକୁ, ପତିଆରାକୁ ରକ୍ଷା କରିବାକୁ ସେ ଲୋକ ଦେଖାଣିଆ ଶରଣ ବସେ, କିନ୍ତୁ ଠାକୁର ଶୁଣନ୍ତିନି, ନୀରବ ରହନ୍ତି। ଭୁଲ କ'ଣ ଜାଣି ହୁଏ ନା, ପାପ କ'ଣ ବୁଝି ହୁଏ ନା, କାରଣ ମଣିଷ ମନରେ ସ୍ୱାର୍ଥ ଥାଏ, ଅହଙ୍କାର ଥାଏ। ଏବେ ତ ମଣିଷ ଭାବେ ସେ ସ୍ୱାଧୀନ, ଯାହା ଇଚ୍ଛା ତାହା ସେ କରିପାରିବ, ସ୍ୱାର୍ଥରେ ଅନ୍ଧ ହୋଇ ଭଗବତ ଅସ୍ତିତ୍ୱ ଉପରେ ସେ ପ୍ରଶ୍ନ କରେ, ତାକୁ ଅହଙ୍କାର ଠାରେ କାୟ ମନବାକ୍ୟରେ ସେ ଶତ ପ୍ରତିଶତ ଶରଣ ପଶିପାରେ ନା। କିନ୍ତୁ ଦାନ ଦକ୍ଷିଣା ଦେଇ ଭୋଗରାଗ କରି ନିଜକୁ ପରମ ଭକ୍ତ ବୋଲି ବୋଲାଏ, ଭଗବାନ ମୁରୁକି ମୁରୁକି ହସନ୍ତି। ଏହି କ୍ରମରେ ଗପଟିଏ ଶୁଣିବା। ଭକ୍ତଟାଏ ଥିଲେ, ସଂସାର ଦୁଃଖରୁ ମୁକ୍ତି ପାଇବା ପାଇଁ ସେ ଅଧିଆ ପଡ଼ିଲେ, ମନ ମାନିଲା ନାହିଁ। ମନ୍ଦିର ପିଣ୍ଡାରେ ଗହଳ ଚଳ ଲାଗିଥାଏ, ନଦୀକୂଳ ପାଖ ଜଙ୍ଗଲକୁ ଚାଲିଯିବ। ଏମିତି ଭାବି ସେ ନଦୀ ପାଖ ଜଙ୍ଗଲରେ ତପସ୍ୟା କଲେ, କିନ୍ତୁ ପେଟ ଭୋକ ପାଇଁ ଉଠିବାକୁ ପଡ଼ିଲା। ଫଳମୂଳ ଯୋଗାଡ଼ରେ କୋଡ଼ିଏ ସମୟ ଗଲା, ଗାଈ ଛେଳିର ଦୁଗ୍ଧ ଯୋଗାଡ଼ରେ ମନ ସ୍ଥିର ହେଲାନି। ଏକାନ୍ତରେ ତପସ୍ୟା କରି ହେଉ, ତପସ୍ୟା ସମୟରେ ସେ ଦେଖୁଥିଲେ ଜଣେ ସ୍ତ୍ରୀ ଲୋକ ନଦୀ ପାର ହୋଇ ଆସୁଛନ୍ତି, କାମ ସାରି ଫେରୁଛନ୍ତି। ଦାଢ଼ି ଦେଶ ବଢ଼ି ଯାଇଥାଏ, ଦେଖାଯାଉଥାଏ ତପସ୍ୱୀ ପରି। ଦିନେ ସେ ସାହସ ସଞ୍ଚୟ କରି ଉକ୍ତ ସ୍ତ୍ରୀ ଲୋକ କହିଲେ, ଦେବୀ, ମୁଁ ତପସ୍ୱୀ ଲୋକ, ଏଠାରେ ତପସ୍ୟା କରୁଛି, କିନ୍ତୁ ଭୋକ ସମୟରେ ଖାଦ୍ୟ ସଂଗ୍ରହରେ ମୋର ଅନେକ କିଛି ସମୟ ଯାଉଛି। ତୁମେ ଯଦି ପାରିବ ମୋତେ ପ୍ରତ୍ୟହ କିଛି ଫଳ ଓ ଦୁଗ୍ଧ ଦେଲେ ଉପକାର ହୁଅନ୍ତା, ଧର୍ମ ହୁଅନ୍ତା, ଭଗବାନ କୃପା କରିବେ ନିଶ୍ଚୟ। ସ୍ତ୍ରୀ ଲୋକଟିଏ ତପସ୍ୱୀକୁ ସାହାଯ୍ୟ କରିବାକୁ ଯାଇ ପ୍ରତିଦିନ କିଛି ଫଳ ଓ ଦୁଗ୍ଧ ପ୍ରଦାନ କଲେ। ବର୍ଷାର ଆଶଙ୍କା କରି ସ୍ତ୍ରୀ ଲୋକଟି କହିଲା, ସ୍ୱାମୀଜୀ, ବର୍ଷା ଦିନ ହେତୁ ନଦୀରେ ବନ୍ୟା ପାଣି ଆସିଗଲାଣି, ପାଣି ସୁଅରେ ହୁଏତ ଡଙ୍ଗା ଆସିବନି, ବ୍ୟସ୍ତ ଲାଗୁଛି, ଆପଣଙ୍କ ପାଇଁ ଖାଦ୍ୟ ପଦାର୍ଥ ଆଣିବା ସମ୍ଭବ ହେବନି, ଇଚ୍ଛା ଥିଲେ ବି ମୁଁ ଅସମର୍ଥ। ସ୍ୱାମୀଜୀ ତନ୍ତ୍ରମନ୍ତ୍ର ଓ ସିଦ୍ଧିରେ ପାରଙ୍ଗମ ହୋଇସାରିଥିଲେ। ସେ କହିଲେ, ଦେବୀ, ମୁଁ ଏକ ମନ୍ତ୍ର ଦେଉଛି, ଏହାକୁ ଜପି ଜପି ଆସିଲେ ପାଣି କି ପାଣି ସୁଅ ତୁମକୁ ଅଟକାଇ ପାରିବନି। ସ୍ତ୍ରୀ ଲୋକଟି ସେଇଆ କଲା, ମନ୍ତ୍ର ଜପି ଜପି ପାଣି ଉପରେ ଚାଲି ଚାଲି ଆସିଲା। ତପସ୍ୱୀ ନିଜ ତପସ୍ୟାର ଫଳପ୍ରାପ୍ତି ବୋଲି ଧରିନେଲେ, ସାଧନାରେ ସିଦ୍ଧି ହେଲା ବୋଲି ଖୁସିରେ ଗଦଗଦ ହୋଇଗଲେ, ଅହଙ୍କାରରେ ଫାଟି ପଡ଼ିଲେ। ଲୋକ ଜମା କରି ସାଧନାର ସିଦ୍ଧି ଦେଖାଇବାକୁ ଭରା ନଈରେ ଯେମିତି ପାଦ ଦେଇଛନ୍ତି, ସୁଅ ଟାଣି ନେଲା। ତପସ୍ୱୀ ନଦୀର ଅତଳ ଗର୍ଭରେ ଆସନ୍ନ ମରଣ ଜାଣି ଭଗବାନଙ୍କୁ ଡାକିଲେ, ପ୍ରଭୁ,
ଏ କ'ଣ ହେଲା? ମୋଠୁ ମନ୍ତ୍ର ଶିଖି ସାଧାରଣ ସ୍ତ୍ରୀ ଲୋକଟି ପାଣିରେ ଚାଲି ଚାଲି ଯାଇପାରିଲା? ମୁଁ କି ବାପା କରିଥିଲି ବୁଡ଼ିବାକୁ ବସିଛି? ଭଗବାନ କହିଲେ, ହେ ତପସ୍ୱୀ, ତୁମେ ଶିଖାଇଥିବା ମନ୍ତ୍ରଟି ସମାନ, କିନ୍ତୁ ସ୍ତ୍ରୀ ଲୋକଟି ଯେଉଁ ବିଶ୍ୱାସ ବୋଧରେ ଜପ କରିଥିଲା, ତୁମ ପାଖରେ ତାର ଅଭାବ ଥିଲା। ତା ପାଖରେ ତୁମକୁ ସାହାଯ୍ୟ କରିବାକୁ ନିଚ୍ଛକ ମନୋବୃତ୍ତିଟିଏ ଥିଲା, କିନ୍ତୁ ତୁମ ଭିତରେ ଅହଙ୍କାର ଥିଲା, ଅନ୍ୟ ପାଖରୁ ବାହାବା ନେବାର ଇଚ୍ଛା ଥିଲା। ତୁମେ ଏକାନ୍ତରେ ମୋ ପାଖରେ ବିଶ୍ୱାସ ରଖିପାରିଲନି, ତେଣୁ ତୁମର ଏ ଦୁର୍ଦ୍ଦଶା। କଷ୍ଟେ ମଷ୍ଟେ ତପସ୍ୱୀ ବଞ୍ଚିଗଲେ, ଅହଙ୍କାର ଭାଙ୍ଗିଲା। ତପସ୍ୟାରେ ମୂଳ ଭିତ୍ତି କଥା ତାଙ୍କୁ ଜଣା ନାହିଁ, ଏକଥା ନିଜେ ନିଜେ ଜାଣିପାରିଲେ ସେ। ପ୍ରାର୍ଥନାରେ ବିଶ୍ୱାସ ନ ରହିଲେ ତାହା ଫଳପ୍ରଦ ହୁଏ ନା।